ତେଣୁ ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହବ ଅଡ଼େ ବେଞ୍ଜିନାନି ତଲେ ମାର ବିଶ୍ୱାସ ଜର୍ମାନେ ଆଉ ତାହା ହୃଦୟରେ ରଖିବା ଦ୍ୱାରା ତୁମ ରକ୍ଷା ପ୍ରାପ୍ତ ହବ। ଏଦାନି ମାର ମାହିଦି ତ ଏଇଟା କରିତେ ମାର ଗିଲି ନାହିଁ ହାଲେଲୁୟା। ହେଲେ ଆମେ ଦେଖିବା ମାର ସିନିକିନ ଦିଆବଳ ସର୍ପ କଥା ତୁମମାନଙ୍କୁ କହିଥିଲି। ଅଡ଼େ ରାଜ କଥା ମିଙ୍କ ବେସା ଯେତେନି ସେ ଆକାଶରୁ ମାନେ ସ୍ୱର୍ଗରୁ ସେ ତଳକୁ ପଡ଼ିଥିଲା। ଏଦାଟି ଲେଗ ପଟେ ତାର ରିହା ଅଛି ସେ ହେଉଛି ଲୁସିଫର। ଏଦାଟା ତେ ଲୁସିଫର ପେ ତାକୁ ସର୍ପ ସହିତ ତୁଳନା କରାଗଲା। ଏଦାନି ରାଜ ତଲେ ଏଦାନି କଲ୍ପେ ଆତେ ସେ ପୁରାତନ ନାଗ ସେଟା। ଏଦାଟି ପୁରା ନାଗରାଜୁ ସେ ତାର ସବୁ କ୍ଷମତା ଏ ପ୍ରଥମ ପଶୁକୁ ଦେବ। ଏଦାଟି ଡମ୍ବେ ଅଧିକାର ଏ ନକେତି ପଶୁ କି ହିପକେ ଆନେ ସେ ଦେଖାଯିବ ନାହିଁ। ଏଦାଟି ତଞ୍ଜା ଏ ସେ ଲୋକମାନଙ୍କୁ ଦେଖାଯିବ ନାହିଁ। ଏଦି ଲୋକ ତଞ୍ଜା ଏ ସେ ଅଦୃଶ୍ୟ ଶକ୍ତି। ଏଦାଟି ମେହା ଆଗଟି ବଡ଼ାଇଜୁ ସେ ଡେଭିଲ ସ୍ପିରିଟ ଯୋଉଟାକି ଅଦୃଶ୍ୟ ଶକ୍ତି। ଏଦାଟି ଗୋଟେ ତଞ୍ଜା ଆଗଟାଇ ଏଦାଟି କଜା ବଡ଼ାଇଜୁ ଏ ସେ ନ ଦେଖାଯାଉ ନା ତାର କାମ ସବୁ କରିବ। ଏଦାଟି ତଞ୍ଜା ଆନେ ଏଦାଟି କିନେ କମା ତାର କାମ ସଫଳ କରିବା ନିମନ୍ତେ ଅନେକଙ୍କୁ ବ୍ୟବହାର କରିବ। ସେ ଏ ତନେ କମା ରପେଲ ତକି ଗୋଟେ वेखेल तक एचर लोक के एदटी आने हालेलुया। तेणु मोर प्रिय लोक माने किना जीवते लोक से माने दियाबल सर्प को लोक माने देखि पारबे नाही। ए राचु आंबाई में ऐसी हां किंतु शेषर तार असल रूप देखे बसे यदि डाई पोटा दे तने वाणा तो हने। हालेलुया। एले ए चिता बाग परी ए मूर्ति को लोक माने देखिबे समुद्र बाहर थवा प्रथम पशु को यदि समुद्र टे होचाने और नौकेती पशु एदटी नो रमेहनेरी आ ताकू सब लोक देख सेटा सेटा घृणजनक वस्तु सेटा यदि नर बच्ची दानिएल भविष्य वक्ता कहिथिबा घृण्यजनक वस्तु पवित्र स्थान रे जाकरी बसबो। एदटी दानिएल भविष्य वक्ता बाबा दी एवं वेसांची एदटी एना किने एदटी रो घृणा वस्तु एदटी बच्ची किने जागत है दानिएल माथिलु सुसमाचार 24 पर्व तार 15 पद लिखाई छी। अरे माथो कोले सारे और टिके टिके पढिबा। हां आ जेतु वीडियो चली छी टिके पढलिया का हमें ताहा आगु को बढे पारेबा। टिके पढिबा माथिलु सुसमाचार 24 पर्व तार 15 पद। एनु तुमे माने जेते बेले दानिएल भाववादी द्वारा उक्त उत्सन्नकारी घृण्य वस्तु को पवित्र स्थान रे अवस्थित देखिब पाठक बुझंतु। हालेलुया। ए जगह रे आम देखि पारुछु ये बसता मार मेसेल पार्टी नहीं। एनु तुमे माने जेते बेले दानिएल भविष्यत वक्ता दानिएल भाववादी द्वारा उक्त उत्सन्नकारी घृण्य वस्तु को उत्सन्नकारी घृण्य वस्तु अरे इमने गटे भाषा दानिएल भविष्य वक्ता इटा चेसी आदि ए भाषा तायदटी अजाना को गया जाने और अजाति दिन से अजित भाषा जाना मंगा जाना ने मेरो मेहदेरी जो मैंने पढ़ुछ इमने गटे तेरे साधुइन जरे से माने बुझो अब तेरे पुंजो जे मैंने सुनुछ इमने गटे तेरे वेंजिन जरे से माने बुझो अब तेरे पुंजो प्रभु कहले महाप्रभु एतेसी तमे जानो आ बुझो मेरो पुंजो और जना बेंजो। हालेलुया। हालेलुया। प्रथमे बुझबार अछि तापर जानबार अछि न के वेनाई माने और पुनाई माने सुनले बुझिबो और वेचे मेरो बुझिले जानिबो और पुचे मेरो पुंजे रे। हालेलुया। हालेलुया। ए जगह रे ए भाषा प्रभु कहउछंती महाप्रभु साने पाठक बुझंतु बोल कहउछंती बा सदाना मेरो पुंजो। हालेलुया। हालेलुया। कोन सेटा बोल कहले एना इदि छे माचना बाबू देखो कोन सेटा बोल कहले ए प्रथम पशु उठिकी आसुची समुद्र रु और प्रथम पशु एदटी समुद्रटी निंगाना वाही ने बहुत पावरफुल पशु सेटा एदटी बेसी पावर गटा है से आसीबा पूर्वरु एटबानी नके गोटे भंड भाववादी आसीबो
নকে বানবিকিনি খ্রিস্টানের আই বানেছি ବାକ୍ୟରେ ସେ ବଣ ଭାବବାଦୀକୁ ଦ୍ୱିତୀୟ ପଶୁ ବୋଲି ଲେଖା ହେଇଛି, ସେ ସମୁଦ୍ର ଆସିବା ପଶୁକୁ ପ୍ରଥମ ପଶୁ ବୋଲି ଲେଖା ହେଇଛି। ତମେ ମାନେ କନଫ୍ୟୁଜ ହୁଅ ନାହିଁ, କିନ୍ତୁ ଇଏ ଦ୍ୱିତୀୟ ପଶୁ ଆକା ପ୍ରଥମରେ ଆସିବ, ବାହାରିଥିବ ସେ। ହାଲେଲୁୟା। କାହାକୁ ପ୍ରକାଶ କରିବାକୁ ବୋଲି କହିଲେ ଏ ପ୍ରଥମ ପଶୁକୁ ପ୍ରଚାର କରିବା ପାଇଁ ସେ ଦ୍ୱିତୀୟ ପଶୁ ଆସିଥିବ। ବୁଝିଲ ଆଜ୍ଞା, ବୁଝିଲେ କି ନାଇଁ? ଲଗ ହେଇଗଲା। ହାଲେଲୁୟା। ହାଲେଲୁୟା। ଏ ପ୍ରଥମ ପଶୁକୁ ପ୍ରଚାର କରିବା ପାଇଁ ନକେତି ପଶୁ କତା ବେସେଲ ତାକି ଏ ଦ୍ୱିତୀୟ ପଶୁ ବାହାରିବ। ଅରେ 2 ନମ୍ବର ପଶୁ ହତାନେ। ହାଲେଲୁୟା। ଆଗ ପଶୁ ବୋଲି କ'ଣ ପାଇଁ କୁହାଯାଉଛି ବୋଲି କହିଲେ ପଶୁ ଜାନା ତାକି ବେପାଇ ନେଛେ ବାକ୍ୟରେ ପଶୁ ବୋଲି ଲେଖା ହେଇଛି। ବାକ୍ୟତା ବାଇବଲତା ରାକେ ଆନ ପଶୁ କ୍ରୂର ମୃଗ, ଏଟା ମାନେ ଭୟଙ୍କର, ମାନେ କ୍ରୋଧ, ମାନେ ବାଘ ଯେମିତି ବେଶୀ ରାଗିଟା ସେଇ ପ୍ରକାର ସ୍ୱଭାବ ଥିବା ବ୍ୟକ୍ତି ମାନଙ୍କୁ ବୁଝାଉଛି। ଏଦଟି ଏନକି କାର୍ନି ଏନକି ମୂର୍ଖ ଗର୍ବ ଗଟାଏ ଅରେ ଏଲାତି ବୁଦ୍ଧି ଗଟେ ମାनसी ବେ ବେପେ ହାନେ। ହାଲେଲୁୟା। ହାଲେଲୁୟା। ସେ ପ୍ରଥମ ଦିଆବଲ ସର୍ପକ୍ତ ମାନଙ୍କୁ କହି ସାରିଲେନି, ନକେତି ରାଚୁ ମଗ ବେସ୍ତାତେନି ସେ ଆକେ ନାଟର ଗୋବର୍ଦ୍ଧନ। ଏଦି ନାଟତି ମାନେ ଗୋବର ସେ ପରମେଶ୍ୱରଙ୍କୁ ଜେରକ୍ସ କରିବା ଲୋକ। ସେ ଏଦଟି ମହାପୁର ଜେରସି କି ନାହିଁ ପ୍ରଭୁଙ୍କର ସବୁ କପି ମାରବ। ସେ ଏଦଟି ମହାପୁର ସବ ଏଦଟି ସେ ସ୍କାନ କରି ପଠେଇବ ଏ ବଣ୍ଡ ଭାବବାଦୀ ପାଖକୁ। ଏଦଟି ଏଦଟି ନରବେକାନା ପାଣ୍ଡିನ ଏ ବଣ୍ଡ ବାଣବେକିନି କିଛାନି ଆକି। ହାଲେଲୁୟା। ହାଲେଲୁୟା। ତୁମମାନେ ଜାଗ୍ରତ ଶୁଣ, ଏଆଡ ସାଇଡ ଶୁଣିଲେ ଏଆଡ ସାଇଡ ଦେଖିଲେ ବୁଝିପାରିବ ନାହିଁ। ಅದ ಇತ್ತಲ ಇತ್ತಲ ಸಿನಕಿತ ಮೇರೆ ಪುಂಜಲಾಡೋ ದರಿ ସେ ଆସି ಜಾಗ್ರತ ಆನವೆಂಜೋ ಸಿನಕಿತ ହେଲେ ଏ ପଶୁର ପାୱାର ଦେଖାଇବା ପାଇଁ, ଏ ପଶୁକୁ ପ୍ରଚାର କରିବା ପାଇଁ ଜଣେ ଲୋକ କହିଲେ ଆକା ବୁଝିପାରିବ ତମମାନେ। ସତ ମିଛ? ಎ ಪಶುತಿ ಕತ್ತ ಮಿಂಗ ವೆಸೆಲೆ ತಕಿ ಒಳ ಬುಜೋ ಕೇರ್ ತಕಿರೋ ಐ ವೆಹತಿ ದೆ ಮೇರೆ ಪುಂಜರಿ। ହାଲେଲୁୟା। ହେଲେ କିଏ କହିଲେ ତମେ ବୁଝିବ? ಅಂಬಾಯ್ ವೆಹತೆ ಮೇರೆ ಪುಂಜರಿ। କୋଉଠର ଇଂଲିଶ ପାଷ୍ଟର ଆସିଲେ କହିଲେ ବୁଝିବ ତମେ? ಒಡೆ ಇಂಗ್ಲಿಷ್ ತಲೆ ವೆಹನೆ ಪಾಸ್ಟರ್ ವಾನ ವೆಹತ ହଁ, ତମ କୁଇ ଭାଷାରେ, ତମ ଭାଷାରେ ତମକୁ ଯେ ବୁଝେଇବ ସେ ଆସିଲେ ଆକା ତମେ ବୁଝିପାରିବ। ಒಡೆ ಮಿ ನಿಜೆ ಜೋ ಜೋ ಜೋಕಡೆ ಭಾಷೆ ತಲೆ ಮೇಗಟ ವೆಹತನೆಸಿ ಎವ ಮಿಂಗ ವೆಹತತಿದೆ ಮೇರೆ ಪುಂಜಲಾಡಿದೇರಿ। ହାଲେଲୁୟା। ହାଲେଲୁୟା। ହେଲେ ମୁଁ ତୁମମାନଙ୍କୁ କ୍ଲିୟର କହିବାକୁ ମୁଁ ଚାହେଁ, ನಾನು ಕ್ಲಿಯರ್ ಮಿಂಗ ವೆಸೆಲ ଏ ଜିଉଦୀ ମାନେ ବୁଝିବାର ଅଛି ବୋଲି, ମାନେ ଖ୍ରୀଷ୍ଟିଆନ ଲୋକମାନେ ଜିଉଦୀ ଲୋକମାନେ ଗ୍ରହଣ କରିବାର ଅଛି ବୋଲି କହିଲେ ଜିଉଦୀ ମାନଙ୍କ ଭିତରୁ ଆକା ଜଣକୁ ସେ ଶୈତାନ ବାହାର କରିବ। ହଁ, और ए जीव लोग पुंजल तक ए जीव लोग भीतर ए वेचिते मेरे पुंजलाड़ दे रे ସେ ହେଉଛି ଦ୍ୱିତୀୟ ପଶୁ, ए दे आते 2 नंबर ते पशु ଭଣ୍ଡ ଖ୍ରୀଷ୍ଟ, एवं बनबेकिनी क्रिस्टानी ଭଣ୍ଡ ଭାବବାଦୀ ସେ। एवं बनबेकिनी क्रिस्टानी। ହାଲେଲୁୟା। हालेलुया। ସେ କାମ କରିବ, ସେ एवं कमाया का केलाड़ी ने ସାରା ପୃଥିବୀରେ ସେ କାମ କରିବ। एवं डंबे देश ता कमाया का किनेसी ଇଏ ପ୍ରଥମ ପଶୁ କ'ଣ କରିବ ବୋଲି କହିଲେ नौकेती पशु कमा किने छे ସେ କଥା କହିବ। एदटी जोले लाड़ी ने ସେ ପ୍ରଥମ ପଶୁର ମୂର୍ତ୍ତି ସବୁ ଜାଗାରେ ତିଆରି କରିବ। ଇଏ ନୌକେତି ପଶୁତି ମୂର୍ତ୍ତି ନବେ ବସତେ ପେକି କେଲ ହିନେ ଏତେ କାମ ହଉଥିଲେ, ଏତେ ମାନେ କାର୍ଯ୍ୟ ହଉଥିଲେ, ପ୍ରଭୁ କ'ଣ କରୁଛନ୍ତି? और एची कमा एची बेंगा बेंगा कमा आइने एदने महाप्रेम बिहाजीने सी ଆମ ପ୍ରଭୁ କ'ଣ କରୁଛନ୍ତି? मा महाप्रेम खीने सी ସେମାନଙ୍କୁ ଦଣ୍ଡ ଦେଉନାହାନ୍ତି କ'ଣ ପାଇଁ? एवरे डंडो इले सेना तकी। ହାଲେଲୁୟା। हालेलुया। ସେମାନଙ୍କୁ ଦଣ୍ଡ କ'ଣ ପାଇଁ ଦେଉନାହାନ୍ତି ବୋଲି କହିଲେ एवरे डंडो इले सेना तकी चाहे ତାକୁ କିଛି ସମୟ ପର୍ଯ୍ୟନ୍ତ ଅଧିକାର ଦିଆଯାଉଛି। और ए एवरे एना किछि समय रो एचरा दिन तकी एला कि साय में हिने सी ଆଇବାକୁ ଯେମିତି କି ପରୀକ୍ଷା କରିବାକୁ ଶୈତାନକୁ ସୁଯୋଗ ଦିଆଗଲା, आइब के कि ओरे पेन के परीक्षा के सुनी हेले तकी सुजोग हिप के हां से ଏ ଶୈତାନ ଯେ କି ଦିଆବଲ ସର୍ପ କହିଲେ ଲୁସିଫର, ସେ ପ୍ରଭୁଙ୍କ ପାଖକୁ ଯାଇକି ସେ ପ୍ରକାର ପରମେଶ୍ୱର ମାଗିକି ଆସିଛି। और ई पेन जका एना काने और महापुरुषन हजाना एदट हुकम विसना वहाने। ହାଲେଲୁୟା। ସେ କଥା ଜଗତର ଲୋକମାନେ ଜାଣିବେ ନାହିଁ। ई कथा देशते लोक पुण्य एरे ହେଲେ ଆର ପାୱାର, ସେ ଯେତିକି ତୋର ପାୱାର ଅଛି, ଯେତିକି ତୋର କୌଶଳ ଅଛି, ତୁ ଯେତିକି କପି କରିବାକୁ ଚେଷ୍ଟା କରୁଛୁ, ତୁ ସବୁ କର ବୋଲି ପ୍ରଭୁ ଛାଡ଼ିଦେବେ କିଛି ସମୟ ପର୍ଯ୍ୟନ୍ତ, 7 ବର୍ଷ ପର୍ଯ୍ୟନ୍ତ ଛାଡ଼ିଦେବେ। ପ୍ରେଜ୍ ଦ ଲର୍ଡ। और ए पेन की और दियाबल की एना काने
ಒಳ್ಳೆ ಮಹಾಪುರ ನೀನು ಹೊಲ 7 ವರ್ಷ ತಕ್ಕ ನೀನು ಜಾ ಏನ ಕಿನ್ನುತ್ತೆ ಕಿಮ್ಮು ಮಾತ್ರ ಲೋಕು ನಾ ಲೋಕು ನಗೋ ಮನು ಒಳ್ಳೆ ಬಯಕೆಲಾಡೋದು ನೀವೇಸನ ಪಂಡತ್ತಾನೆ ହାଲେଲୁୟା ಅಲ್ಲೇ ଠିକ ଅଛି ବୋଲି ଏ ବାହାରିବ ಹೋ ಆತ ಹೆಚ್ಚಾಗತ್ತೆ ಪಾಬರ್ತೆ ಲೋಕಮ ಲೋಕ ನೀವು ಸೇವಕ ಮಜಾನು ହଁ ನಾನು ಪಾಬರ್ಸಿನ ಕೇಳಿ ಹಜಿ ಮಾತೆ ದಟ್ಟಿ ಬಾನೆ ହାଲେଲୁୟା ଏଥର ପରମେଶ୍ୱର ଡୁପ୍ଲିକେଟ ଟା ମୁଇଁ ଆକେ 27 ପର ବୋଲି ଦେଖେଇବା ପାଇଁ ସେ ପ୍ରଚେଷ୍ଟା କରିବ ಅದಕ್ಕೆ ಏನು ಹಾಕಿನಿ ಒಡೆ ಏದನ ಜನತ ಹಬ್ಬ ಏನಕ್ಕೆ ಬಯಕೆ ಕಾಚೆ ಅದೆಲ್ಲಕ್ಕೆ ದೇಶತಿ ಲೋಕ ಬಯಕೆ ಹೇಳ್ತಕ್ಕೆ ಪೇನುವಾನೆ ಚೇಲ್ವಾನೆ ଲେଖା ହେଇଛି ନା ସେଠି ଅଧିକାର ପ୍ରାପ୍ତ ହେଇଛି କ୍ଷମତା ପ୍ରାପ୍ତ ହେଇଛି ବୋଲି ଲେଖା ହେଇଛି କି ନାଇଁ ಅದಕ್ಕಾರ ಪಾಠನೆ ರಾಖ್ಯಾನೆ ଏ ପ୍ରଥମ ପଶୁର ପ୍ରତ୍ୟେକ କାର୍ଯ୍ୟ ପରିଚାଳନା କରିବା ନିମନ୍ତେ ଦ୍ୱିତୀୟ ପଶୁକୁ ଅଧିକାର ଦିଆଯାଇଥିବ ಅವಡೆ ನೋಕೇತಿ ಪೇನುತಿ ಮನ ದಂಬೆ ಅದಕ್ಕಾರ ಅದಕ್ಕೆ ಎಲ್ಲಕ್ಕೆ ಕೇಳಿ ತಕ್ಕಿಂಜಿ ಒಡೆ 2 ನಂಬರ್ ಅತಿ ಪಶುತಿ ಅದಕ್ಕಾರ ಅದಕ್ಕೆ ಇನ್ನೆ ହାଲେଲୁୟା ହାଲେଲୁୟା ବିଜା ଲାଗୁଛି କି ଟିକେ ଶୁଣ ଗାର କରଞ୍ଜୁ ଏବେ ତୁମେ ଏ ପଶୁମାନଙ୍କୁ ସାଇଡ୍ କରିଦେବା ଏବେ ରିଏଲ ଷ୍ଟୋରି କେମିତି ଘଟିବ ତୁମମାନଙ୍କୁ କହିବି ಅಡೆ ಪಶು ಲೆಕ್ಕ ಮಾರ ಹೆಗೋಕಾತನ ହଁ ಜನ ಜಹ ಏನಕ್ಕೆ ನಿಜ ಗೊಟ್ಟವಾನೆ ଜଗତରେ ରିଏଲ ଭାବରେ କେମିତି ଘଟିବ ଏଇ ଜିନିଷ ତୁମମାନଙ୍କୁ କହିବି ರಿಯಲ್ ಏನಕ್ಕೆ ಬಾನೆ ಏದಾನೆ ಗೊಟ್ಟವಾನೆ ಏದಾನೆ ನಾನು ಬೆಸ್ತಾಯಿ ହାଲେଲୁୟା ಅಲ್ಲೆಲ್ಲಯ್ಯ ଏ ପ୍ରଥମ ପଶୁ ବୋଲି କହିଲେ ಈ ನೌಕೆತ್ತಿ ಪಶು ಏನ ಇಚ್ಛೆ ಹೇ ଏ ହେଉଛି ଭଣ୍ଡ ଖ୍ରୀଷ୍ଟ ଯିଏକି ଘୃଣା ବସ୍ତୁ ଘୃଣା ଜଣକ ବସ୍ତୁ ଏ ଏବେସି ବାଚିକିନି ଜିନିଷ ଏବେସିର ବଣ୍ଡ ଖ୍ରୀଷ୍ଟ ହାଲେଲୁୟା ସେ ପ୍ରଥମ ପଶୁର ମୂର୍ତ୍ତି ତିଆରି କରିବା ପାଇଁ ଏ ଦ୍ୱିତୀୟ ପଶୁ ସବୁଆଡ଼େ ସବୁ ଚର୍ଚ୍ଚ ମାନଙ୍କରେ ତାର ବୋମା ରଖିବା ପାଇଁ ଆଉ ସେ ତିଆରି କରିବ ସେ ସମସ୍ତଙ୍କୁ ମାନେ ସେ ସବୁ ସେ ବୋମା ଯାକ ଗୋଟେ ଗୋଟେ ଚର୍ଚ୍ଚରେ ଗୋଟେ ଗୋଟେ ମନ୍ଦିରରେ ଗୋଟେ ଗୋଟେ ଛକ ଜାଗାରେ ତାର ବୋମା ରଖିବ ପ୍ରଥମ ପଶୁର ବୋମା ଅର୍ଥ ତାକୁ 7ଟା ମୁଣ୍ଡ ଥିବ ହେଲା 7ଟା ମୁଣ୍ଡ ଥିବ ଆଉ 10ଟା ଶୃଙ୍ଗ ଥିବ ହେଲା ସେ ଦେଖିବାକୁ ସିଂହ ମାନେ ଚିତାବାଘ ପରୁଥିବ ତାର ପାଦ ଭାଲୁ ପାଦ ପରୁଥିବ ବୁଝିଲ ନାହିଁ ତାର ପାଟି ସିଂହ ପାଟି ଥିବ ସେଇ ପ୍ରକାର ପଶୁ ଗୋଟେ ଗୋଟେ ତିଆରି କରିବ ଏ ସୈତାନ ଏ ବଣ୍ଡ ଭାବବାଦୀ ହାଲେଲୁୟା ତାକୁ ନେଇକରି ଚର୍ଚ୍ଚ ମାନଙ୍କରେ ରଖିବ ବୁଝିପାରୁଛୁ କି 1 ನಂಬರ್ ಅತಿ ಪಶು ಜಹ ಕಿತ್ತೆ ಅದು ಏದಾಣಿ ಏನಕ್ಕಿನೆ ಅವಳೆ 2 ನಂಬರ್ ತಿ ಪಶು ಜನ ಅದನ್ನ ತಯಾರಕ್ಕಿನೆ ಜನ ಅವಳೆ ದಂಬೆ ಚೋರ್ಚು ಅಂತ ಏ ಬೊಮ್ಮ ಇಟ್ಟನ ಅದನ್ನ ಸೇವೆ ಕೇಳಿ ತಕ್ಕಿ ಅದಕ್ಕೆ ಬಾಧ್ಯಕಿನೆ ଏ ଷ୍ଟୋରି ଘଟିବା ପୂର୍ବରୁ ಈ ಸ್ಟೋರಿ ಗೊಟ್ಟವ ನೋಕೆ ଗୋଟେ 6 ମାସ ପୂର୍ବରୁ ಸೋ ಲೆಂಜ ನೋಕೆ ହାଲେଲୁୟା ଏ ଭଣ୍ଡ ଭାବବାଦୀ ଇସ୍ରାଏଲ ମାନଙ୍କ ପାଖକୁ ଯିବ ಅವಳೆ ಬಣ್ಬೇಕಿನಿ ಕಿಷ್ಟನಿ ಅವಶ್ಯ ಏನಾಕಿನಿ ಇಸ್ರಾಯೇಲ್ ಲೋಕ ಇಚ್ಛೆ ಅವಳೆ ಮಹಾಪುರ ನಮೀನಿ ಲೋಕ ହଁ ବିଶ୍ୱାସ ଲୋକ ଏ ଲୋକ ତାଣ ଏତେ ହେନେ ହାଲେଲୁୟା ସେ ଭିତରେ ଭିତରେ ଆଶ୍ଚର୍ଯ୍ୟ କର୍ମ ଯାକ କରୁଥିବ ଆଶ୍ଚର୍ଯ୍ୟ ତୁମ କିଏ ବୋଲି କହିଲେ ମୁଁ ତୁମର ଭାଇ ବୋଲି କହିବ ସେ ଏଦାଟି ଭିତରେ ଭିତରେ ଏଦାଟି ବେଙ୍ଗ ବେଙ୍ଗ କମା କିନେ ହଁ ନିଜನ ଏଦାଟି ଆମ୍ବାତି ଇଚ୍ଛେ ମି ତାଇତେନେ ଏଞ୍ଜେ ହେନେ ଏଦି 7 ବର୍ଷର ମହାକ୍ଲେଶ ଆରମ୍ଭ ହେଇନଥିବ 7 ବର୍ଷତି ଓଡ କଜା ଶନି ଦଣ୍ଡ ଏଦାଟି ଆରମ୍ଭ ଏ ପ୍ରଥମ ପଶୁ ସମୁଦ୍ରରୁ ଉଠି ଆସିବା ଦିନ ଠାରୁ ଆରମ୍ଭ ହବ 7 ବର୍ଷର ମହାକ୍ଲେଶର ଆରମ୍ଭ ଦାନିଏଲ ଭବିଷ୍ୟତ ବକ୍ତା କହିଥିବା 70ତମ ସପ୍ତାହ ଆରମ୍ଭ ହବ ସେଦିନ ଓଡେ ପ୍ରଥମ ପଶୁ ଏମନେ ଗଟେ ହୋଚାଞ୍ଚେ ଏଦାଟି ବେଶୀ ନେଇ ಕಥಾ ಸಮುದ್ರರು ಬಾರುವ ಸಮಯರು ಎದಟಿ ಸಂಬರ್ತಿ ಹೋಚಿನ ಪುಟತೆ ಕಮ ಎದಟಿ ಏನ ಎದಟಿ ಆರಮಾನ ଏବେ ଶୁଣ ପ୍ରଭୁ ଯୀଶୁ ଗଦ ଉପରେ ବସିକିରି ଜେରୁସାଲେମ ମନ୍ଦିରକୁ ଆସିବା ଦିନ ସେ କେତେ ସପ୍ତାହ ସରିଲା ବୋଲି କହିଲେ 69 ସପ୍ତାହ ସରିଗଲା ସେତେବେଳକୁ ହେଲା ତାପରେ 70 ସପ୍ତାହ ଆରମ୍ଭ ହେବାର ବାକି ରହିଅଛି ହାଲେଲୁୟା ସେ 70 ସପ୍ତାହ କେବେ ଆରମ୍ଭ ହବ ବୋଲି କହିଲେ ଏବେ 2025-26 ବର୍ଷ ହେଇଗଲା ଏବେ ଆରମ୍ଭ ହେଇନାହିଁ କେବେ ଆରମ୍ଭ ହବ ବୋଲି କହିଲେ ସେ ପ୍ରଥମ ପଶୁ ସମୁଦ୍ର ବାହାର ଆବା ଦିନ ଠାରୁ ସେଟା ଆରମ୍ଭ ହବ ହାଲେଲୁୟା ସେ ଦିନ ଠାରୁ
7 ବର୍ଷ ଲେଖା କରାଯିବ। ହାଲେଲୁୟା। ସେଟା ଶେଷ ସପ୍ତାହ। କି ସପ୍ତାହ? ଶେଷ ସପ୍ତାହ। ଦାନିଏଲ ଭବିଷ୍ୟତ ବକ୍ତା କହିଥିବା 70ତମ ସପ୍ତାହ। ସେତେବେଳେ ଅତି ଭୟଙ୍କର ସମୟ ଘଟିବ। ମୋର ପ୍ରିୟ ଲୋକମାନେ, ସେ ସମୁଦ୍ରରୁ ବାହାରିକି ଆସିଥିବା ସେହି ପଶୁ ଅତି ଆଶ୍ଚର୍ଯ୍ୟ କର୍ମ ଯାକ କରିବ। ହାଲେଲୁୟା। ଆସିଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା କରିବ ସେ। ତୁମେ କୋଉଠି ଯାଇଥିଲ, କ'ଣ କର, ତମ ଜାତକ ସବୁ କହିଦେବ ସେ। ବୁଝିପାରିଲ କି ନାଇଁ? ଲୋକମାନେ ଦେଖିକିରି କାବା ହେଇଯିବେ। ତାକୁ ଦେଖିକିରି ଲୋକମାନେ କାବା ହେଇଯିବେ। ହେଲେ ସେ ଆସିବା ପୂର୍ବରୁ ଇଏ ଭଣ୍ଡ ଖ୍ରୀଷ୍ଟ ଆସିବ ଲୋକମାନଙ୍କ ପାଖକୁ। ହାଲେଲୁୟା। କାହାର ପାଖକୁ ଆସିବ? ଜନସମାଜ ପାଖକୁ ଆସିବ। ଆସି କହିବ, ମତେ ତମେ ବିଶ୍ୱାସ କର, ମୁଁ ତୁମକୁ ମସିହକୁ ପରିଚୟ କରିବି ବୋଲି କହିବ। ହାଲେଲୁୟା। ବୁଝିପାରୁଛ କି? ବହୁତ ଗଭୀର ବିଷୟ, ବହୁତ କଷ୍ଟଦାୟକ ବିଷୟ ଏଟା। ହାଲେଲୁୟା। ସେ ଆସିବା ଦିନ ତମେ ଜାଣିଦେବ। ଭଣ୍ଡ ଖ୍ରୀଷ୍ଟ ଆସିବା ଦିନ ତମେ ଜାଣିଦେବ। ପ୍ରଭୁ ତୁମକୁ କଥା କହିବେ। ହାଲେଲୁୟା। ସେ ପ୍ରଥମ ପଶୁ ସ୍ଥାପନ ସାଙ୍ଗେ ସାଙ୍ଗେ କରିବ ନାହିଁ। ସେ ବାହାରିକିରି ଅଗ୍ନି ବର୍ଷା ବର୍ଷେଇବ। କି ବର୍ଷା ବର୍ଷେଇବ? ସେ କଥା କହିବ। ପୁଣି କଥା କହିଲା ବେଳକୁ ଲୋକମାନେ ସବୁ କାବା ହେଇଯିବେ, ଚାନିଆ ହେଇଯିବେ। ସାଇଣ୍ଟିଷ୍ଟ ମାନେ ବିଶ୍ୱାସ କରିବେ ନାହିଁ, ନାସ୍ତିକବାଦୀ ମାନେ ବିଶ୍ୱାସ କରିବେ ନାହିଁ। ହାଲେଲୁୟା। ସେତେବେଳେ ଏ ବିଶ୍ୱାସ କରେଇବ କିଏ? ଏ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ବାବାଦୀ ବିଶ୍ୱାସ କରେଇବ ସେମାନଙ୍କୁ। ହାଲେଲୁୟା। ହେଲେ ପୃଥିବୀରେ ସମସ୍ତେ ବିଶ୍ୱାସ କରିବେ ତାକୁ। ସବୁ 167 ନମ୍ବର ଲଗାଇବେ, କିନ୍ତୁ ଇଏ ଖ୍ରୀଷ୍ଟିଆନ ଲୋକମାନେ ଲଗାଇବେ ନାହିଁ। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କୁ ଲଗାଇବାକୁ ମନା କରିଦେଇଥିବ ସେ। ବୁଝିପାରିଲ କି? ସେତେବେଳେ କ'ଣ ହବ ବୋଲି କହିଲେ, ଇଏ ଭଣ୍ଡ ଖ୍ରୀଷ୍ଟ ଆସିକିରି ମୁଁ ତୁମକୁ ମସିହକୁ ପରିଚୟ କରିବି ବୋଲି କହିଲି ନା, ସେ ମସିହ କିଏ ବୋଲେ ଏ ପଶୁ ଆକା ବୋଲବ। ଏ ପ୍ରଥମ ପଶୁ ଆକା ବୋଲବ। ଏ ମାନେ ପୁରା ଶକ୍ ହେଇଯିବେ ଏଥର। ହାଲେଲୁୟା। ଆମକୁ ମସିହକୁ ପରିଚୟ କରିବୁ, ଏ ବସ୍ତୁକୁ, ଏ ଘୃଣା ବସ୍ତୁକୁ ଦେଖିକିରି ପରିଚୟ କରୁଛି, ଇଏ କିଏ? ଏ ଆମର ମସିହ ନାହିଁ ବୋଲବେ ସେମାନେ। ହାଲେଲୁୟା। ସେତେବେଳେ ସେ କହିବ, କିଏ? ଏ ପଶୁ ଭାଇମାନେ, ମତେ ତମେ ବିଶ୍ୱାସ କରୁନ କି ବୋଲି କହିବ। ହାଲେଲୁୟା। ମତେ ତମେ ବିଶ୍ୱାସ କରିବ ନାହିଁ, ମୁଁ ଜାଣିଛି, ମାତ୍ର ମତେ 7 ବର୍ଷ ସୁଯୋଗ ଦିଅ ବୋଲବ। ସେଇ ଦିନ ଠାରୁ ହାଲେଲୁୟା ସେ ଆସିକରି ୟାର ଦ୍ୱାରା, ଏ ଭଣ୍ଡ ଭାବବାଦୀ ଦ୍ୱାରା ପରିଚିତ ହେବ ସେ ଲୋକମାନଙ୍କୁ। ହାଲେଲୁୟା। ସେ ଦେଖିବାକୁ ଘୃଣା ବସ୍ତୁ ସେଟା। ସେ ବସ୍ତୁ କେବେ ପରେ ସେ ସ୍ଥାପନ କରିବ, ତା ପୂର୍ବରୁ ଏ ବଡ଼ ମନୁଷ୍ୟ ପାଖରେ ଦେଖାଯିବ। ସେ ସିରିଆ ରାଜା, ସେ ଇରାକ ଦେଶର ଆଇବ ସେ। ହାଲେଲୁୟା। ଇରାକ ଦେଶର ସମୁଦ୍ର, ଇରାକ ଦେଶରୁ ଆଇବ ସେ ସିରିଆ ରାଜା। ଅକ୍ଷର ଭାବରେ ଆମେ ଦେଖିବାର ଅଛୁ, ସେ ଜଣେ ରାଜା। ଏ ବସ୍ତୁ ପ୍ରଥମ ପଶୁ ଜଣେ ରାଜା। ହାଲେଲୁୟା। ଉତ୍ତର ଦେଶର ରାଜା ସେ। ଉତ୍ତର ଦେଶରୁ ଆଇବ, ଇରାକ ଦେଶରୁ ଆଇବ ସେ। ଆସିକରି ମୁଁ ତୁମର ମସିହ ବୋଲବ। ପ୍ରେଜ୍ ଦ ଲର୍ଡ। ମୁଁ କହିଲି ନାହିଁ କି ସେ ବଣ ବାବା, ମୁଁ କହିଲି ନାହିଁ କି ଏ ଏକା ଆମର ମସିହ ବୋଲି। ହେଲେ କେମିତି ଇଏ ଆମର ମସିହ ହବ ବୋଲୁଛନ୍ତି ଏମାନେ। ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟିଆନ ଲୋକ ବୋଲେ ଜମା ବିଶ୍ୱାସ କରିବେ ନା ଏକା। କି ପାଇଁ ବୋଲେ ଏବେ ତମେ ସବୁ ଶୁଣୁଛ ନା, ସେ ଟାଇମ୍କୁ ବିଶ୍ୱାସ କରିବ ନାହିଁ। ପ୍ରେଜ୍ ଦ ଲର୍ଡ। ଜାଗ୍ରତ ହେଇଯିବ ତମେ ମାନେ। ସେ ଟାଇମ୍କୁ ବିଶ୍ୱାସ କରିବ ନାହିଁ ସେମାନଙ୍କୁ। ମୁଁ ତୁମମାନଙ୍କୁ ଗତ ସପ୍ତାହ କହିଥିଲି, ଚର୍ଚ୍ଚରେ ସେ ବସିବ, ଆସିକି ପାଷ୍ଟର ପୁରା ଆକାଶ ବସିବ ସେ। ଭଲ ଖ୍ରୀଷ୍ଟିଆନ ମାନେ ଦେଖିବେ ଯେ ତାର ମସ୍ତକରେ 10ଟା ଶୃଙ୍ଗ ଝୁଲୁଥିବ, 7ଟା ମସ୍ତକ, ସେ ଚିତାବାଘ ଉପରେ ଦେଖାଯାଉଥିବ। ସାଧାରଣ ଲୋକମାନଙ୍କୁ ସେ ବଢ଼ିଆ ବଡ଼ ପାଷ୍ଟର ଉପରେ ଦେଖାଯାଉଥିବ। ବଡ଼ ବିଚିତ୍ର କରି ଦେଖାଯିବ ଲୋକମାନଙ୍କୁ ସେ। ହାଲେଲୁୟା। ଲୋକମାନେ ଭ୍ରାନ୍ତ ହେଇଯିବେ, ଲୋକମାନେ କାବା ହେଇଯିବେ। ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟିଆନ ଲୋକମାନେ ମାତ୍ର ଧୈର୍ଯ୍ୟ ଧରି, ସେଠି ଲେଖା ହେଇଛି ନା ଦିଦି, ସାଧୁମାନଙ୍କର ଧୈର୍ଯ୍ୟ ଆଉ ବିଶ୍ୱାସ ଦରକାର ଏଇ ଜାଗାରେ ବୋଲେ। ହାଲେଲୁୟା। ସାଧୁମାନେ ବୋଲେ କିଏ? ଆମେ ମାନେ ଏକା ଯୀଶୁଙ୍କ ରକ୍ତରେ ଧୁଆ ହେଇଥିବା ଆମେ ମାନେ ଏକା ସାଧୁମାନେ। ଆମ ସହିତ ଯୁଦ୍ଧ କରିବାକୁ ସେ ଶୈତାନ ଆଇବ। କେମିତି ଆଇବ? ମେଣ୍ଢା ବେଶରେ ଆଇବ।
ସେ ଦେଖିବାକୁ ମେଷ ଶାବକ ପରି ଦେଖାଯିବ। ସେ ମେଣ୍ଢା ବେଶରେ ଆସିକରି ଆମକୁ ପ୍ରଲୋଭନ କରିବାକୁ ଦେଖିବ, କିନ୍ତୁ ଆମକୁ ପାରିବ ନାହିଁ। ହାଲେଲୁୟା, ହାଲେଲୁୟା। ଇସ୍ରାଏଲ ଲୋକ ମାନିବେ ନାହିଁ। ଏ କ'ଣ ଘୃଣା ବସ୍ତୁ ଆଣିକରି ଆମର ଚର୍ଚ୍ଚରେ ରଖୁଛି ବୋଲିକରି ରାଗି ଯିବ। ପ୍ରାଇଜ୍ ଦ ଲର୍ଡ। ସେତେବେଳେ ମଣ୍ଡଳୀ ଉପରକୁ ପଳେଇବ। ମୋର ପ୍ରିୟ ଲୋକମାନେ, ସେମାନେ ତ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ଇସ୍ରାଏଲ ଲୋକମାନେ ସେମାନେ ରହିଯିବେ, ସେମାନେ ପ୍ରାନ୍ତରକୁ ଦୌଡ଼ି ପଳେଇବେ। ପ୍ରାଇଜ୍ ଦ ଲର୍ଡ। ଏ 10ଟା ରାଜା, ଏ 10ଟା ଶୃଙ୍ଗ ବିଷୟରେ, ଏ 7ଟା ମସ୍ତକ ବିଷୟରେ